ମୁଁ ତ କହିବି ମୁଁ କିଛି ଭୁଲ କରିନି, କାରଣ ଏଇ ଓଡ଼ିଆର ଭାଇ ଭଉଣୀମାନେ ହେଉଛନ୍ତି ମୋ ପରିବାର। ପୁରା ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର। ମୁଁ ତାଙ୍କୁ ମୋ ପରିବାର ଭଳିଆ ମାନି ନେଇଛି। ଆଉ ଯଦି ମୁଁ ମୋ ପରିବାର ସଦସ୍ୟ ପାଇଁ ଆଜି ସ୍ୱର ଉତ୍ତୋଳନ କରିଛି, ତାହେଲେ ମୁଁ କହିବି ମୁଁ କୌଣସି ସ୍ତରରୁ ଭୁଲ ନୁହେଁ। ଆଉ ମୋତେ ଯେଉଁ ଟ୍ରୋଲ୍ କରାଯାଉଛି, ଆପଣମାନେ ବନ୍ଦ କରନ୍ତୁ, କାରଣ ମୁଁ କେଉଁ ବିଜେଡ଼ି ପଟରୁ ନୁହଁ କି ବିଜେପି ପଟରୁ ନୁହଁ। ମୁଁ ହେଉଛି ଓଡ଼ିଶାବାସୀଙ୍କ ପଟରୁ। ଆଉ କହିବି ଯେ ଏ ପ୍ରଶାସନଟା ଠିକ୍ ନଥିଲା ବୋଲି ମୁଁ ସେଇଥିପାଇଁ କହିଥିଲି, ନହେଲେ ଆର ଅଲଗା କିଛି ନାହିଁ କି ମୁଁ ହଁ ବିଜେପିକୁ ବଦନାମ କରିବା ପାଇଁ ଏସବୁ କହୁଛି, ସେମିତି କିଛି ନାହିଁ ମୋର ଉଦ୍ଦେଶ୍ୟ। ଆଗ୍ରେସିଭ୍ ଭାବରେ କାରଣ ହେଉଛି ମୁଁ ଅଲରେଡ଼ି ଆସିକି ରାତି 12ଟାରୁ ଲାଇନ୍ରେ ଠିଆ ହେଇଛି ଆଣ୍ଡ it's almost 8ରୁ 9 ଘଣ୍ଟା ହେଇଗଲାଣି। ଆମକୁ ଗୋଟେ ଏତିକି ଜାଗା କଭର୍ କଲା ବେଳକୁ ଆମକୁ 8-9 ଘଣ୍ଟା ଲାଗିଗଲା। ତ ସେତିକି ଭିତରେ ଭିତରେ ଟୋଟାଲ୍ ଭେଣ୍ଟିଲେସନ୍ ନାହିଁ। ଉପରେ ଖାଲି ଫ୍ୟାନ୍ ଲାଗିଛି, ଶୋ ପିସ୍ ଭଳିଆ, ଫ୍ୟାନ୍ ବୁଲୁନି। କାହାର ଭୁଲ ଏଇଟା? ଏଇଟା ତ ପ୍ରଶାସନର ଭୁଲ ନା? ତ ସେ ମୁଁ ସେଇଟା ହିଁ କହିଲି। ଆଉ ମୋ ସାମ୍ନାରେ ମୋ ପରିବାରର ଲୋକମାନେ ସେଇଠି, ମାନେ ସିନିୟର ସିଟିଜେନ୍ସ ମାନେ, ଗୋଟେ ମା ବେହୋସ ହେଇକି ପଡ଼ିଯାଉଛି, ତାର ଛୋଟ ପିଲାଟେ କାନ୍ଦୁଛି, ସେଇଟା ମୁଁ ଦେଖିକି ସହିପାରିଲିନି। ଆଜ୍ ମୋ ଫ୍ୟାମିଲିର ଲୋକ, ସେମାନେ ଓଡ଼ିଶାବାସୀ, ମୁଁ ଦେଖିକି ସହିପାରିଲିନି। ସେଇଥିପାଇଁ ମୁଁ କହି ଆଗ୍ରେସିଭ୍ ଭାବରେ ରିଜନ୍ ହେଉଛି ସେଇଟା, କାରଣ ପୋଲିସ ଅଫିସର ଆଉ ଷ୍ଟାଫ୍ ମାନେ ଆସିକି ଭାଇମାନେ ଯେଉଁମାନେ କହିବାକୁ ଚେଷ୍ଟା କରିଥିଲେ, ତାଙ୍କୁ ଆସିକି ଡରେଇଲେ, ଧମକେଇଲେ। ତ ଲାଷ୍ଟକୁ ମୁଁ ଏମିତି ହିଁ କହିବାକୁ ମୁଁ ବାଧ୍ୟ ହେଲି ଆଗ୍ରେସିଭ୍ ହେଇକି। ହେଲା। ଭକ୍ତକୁ ତ ପାତର ଅନ୍ତର କରିଛନ୍ତି, ଭକ୍ତ ମଧ୍ୟରେ ପାତର ଅନ୍ତର ତ ହେଇଛି। ଭିଆଇପିଙ୍କୁ ଗୋଟେ ଘଣ୍ଟା ଭିତରେ ଦର୍ଶନ ମିଳିଯାଇଛି, କିନ୍ତୁ ଏପଟେ ସାଧାରଣ ଜନତା ଆସିକି 12-13 ଘଣ୍ଟା ଗୋଡ଼ ଭାଙ୍ଗିକି ଠିଆ ହେଲା ପରେ ବି ତାଙ୍କୁ ଦୁର୍ବ୍ୟବହାର ହେଇଛି। ସେ ପୋଲିସ ବି ତାଙ୍କୁ ବହୁତ ଗାଳିଗୁଲଜ ମଧ୍ୟ କରିଛନ୍ତି, ରାଗିକି କହିଛନ୍ତି କି ଆମେ କିଛି କରିପାରିବୁନୁ, ଯଦି ଏମିତି ହେଇଛି ଦର୍ଶନ କାହିଁ କରିବାକୁ ଆସୁଛନ୍ତି? ମୋତେ ବି ବହୁତ ସାରା କମେଣ୍ଟସ୍ ଆସିଛି କି ଆପଣ ଯଦି ଏସି ଦରକାର ଥିଲା, ଫ୍ୟାନ୍ ଦରକାର ଥିଲା, କାହିଁ ଦର୍ଶନ କରିବାକୁ ଆସିଥିଲେ? ଆରେ, ମୁଁ ତ 12-13 ଘଣ୍ଟା ରହିଗଲି, କିନ୍ତୁ ଯେଉଁ ସିନିୟର ସିଟିଜେନ୍ ମାନେ, ଯେଉଁ ଛୋଟ ପିଲାମାନେ ବେହୋସ ହେଇକି ସଫୋକେଟ୍ ହେଇକି ପଡ଼ିଯାଇଛନ୍ତି, ସେମାନେ ତ ସେ ମହାଦେବଙ୍କ ଦର୍ଶନରୁ ବଞ୍ଚିତ ହେଇଛନ୍ତି ନା? ତାଙ୍କ କଷ୍ଟଟା ଟିକେ ବୁଝନ୍ତୁ। ଆଉ ସବୁବେଳେ ଏମିତି ଚୁପ୍ ରହିଗଲେ ତ ହେବନି ନା? ଯେଉଁଟା ହେଉଛି, ଯେଉଁଟା ମୁଁ ଆଖିରେ ଦେଖିଲି, ଯେଉଁଟା ମୁଁ ଅନ୍ତରରୁ ଫିଲ୍ କଲି, ମୁଁ ସେଇଟା ହିଁ କହିଲି। ୟାଠୁ ଅଧିକ କିଛି ନାହିଁ କି ମୁଁ ହଁ ମୁଁ ବିଜେପିକୁ ବଦନାମ କରୁଛି, ସେମିତି କିଛି ନାହିଁ। ମୋ ପାଇଁ ସରକାର ଗୋଟେ, ଯିଏ ମୋ ଓଡ଼ିଶା ମାଟିର ସେବା କରୁଛି। ୟାଠୁ ଅଧିକ କିଛି ନୁହଁ। ମୋ ପରିବାର ସେବା ଯିଏ କରିବ, ସିଏ ହେଉଛି ସରକାର। ଆଜ୍ଞା, ସେଇଟା ପ୍ରଶାସନ, ଏ ଯେଉଁ ପୋଲିସ ଷ୍ଟାଫ୍ ଥିଲେ, ତାଙ୍କର ଯେଉଁ ଭଲେଣ୍ଟିୟର୍ସ ଥିଲେ, ତାଙ୍କର ଦୁର୍ବ୍ୟବହାର ପାଇଁ। କ'ଣ ସାଧାରଣ ଜନତା କୁକୁର ନା କ'ଣ? ସେମାନେ କେଉଁ ଟାଇପ୍ର ବ୍ୟବହାର କରୁଥିଲେ ତାଙ୍କ ସହିତ, ଆପଣ ଦେଖିଲେ ଥାନ୍ତେ ଯଦି ସେଇ ଜାଗାରେ ମୁଁ ଆକ୍ଚୁଆଲି ସେଇ ଜାଗାରେ ଯଦି ନ୍ୟୁଜ୍ ବାଲା ଥାନ୍ତେ, ମୁଁ କହିଥାନ୍ତି ଭିଜୁଆଲ୍ ନିଅନ୍ତୁ ଆପଣ। ବଟ୍ ସେଇ ଜାଗାରେ ତ ନଥିଲେ ନା, ସେଇ ସବୁ ଜିନିଷ ସୁଟ୍ କରିବାକୁ କେହି ନଥିଲେ। ତ ବହୁତ ଅପବ୍ୟବହାର କରିଥିଲେ, ଯେଉଁ ଫଳରେ କି ମହାଦେବ ରାଗିଛନ୍ତି ସେଇଥିପାଇଁ।